ଏଇ ଶଳାଟା ଏଇଠି ଶୋଇଛି ଏଇଠି ଆସିକି। ହଁ ତୁ ମତେ ଦେଖିକି ଉଠୁଛୁ କଣ ପାଇଁ? ଏଇଠି ଶୋଇକି ଅଳସ ଭାଙ୍ଗୁଛି। ଏଇ ଶଳାଟା ଏଇଠି ନ ହଗିକି ଯାଇକି ରୁମ୍ ଆଗରେ ହଗିକି ଆଉଛି ସମସ୍ତଙ୍କ ରୁମ୍ ଆଗରେ। ଏଇ ଏଠି ଆସିକି ଚୁପ୍ କି ଶୋଇଛି। ଓଇ ଆଉ ଯିବୁ ହଗିବାକୁ ରୁମ୍ ଆଗରେ? ତତେ ଏଇଠି ଭଲ ଲାଗୁନି? ଅନା ଏଇଟା ଅନା। ମୁଁ ଦେଖଉଛି କୋଉଠି ଯାଇକି ହଗିକି ଆସିଛି। କୋଉଠି ହଗିକି ଆସିକି ଦେଖଉଛି। କୋଉଠି ହଗିକି ଆସିକି ଦେଖଉଛି। ଏ ନ ହଗିକି ଆସିକି ରୁମ୍ ଆଗରେ ହଗିଛି। ସେଟା ତାର ବେଡରୁମ୍, ଏଟା ତାର ଲାଟିନ୍ ଆଉ। ସେଠି ଦେଖ ଟିକେ ଟିକେ ନେଟ କଳା କଳା ଦେଖାଯାଉଛି ସେଠି ହଗିଛି। ଆଉ ରାତିରେ ହଗି ନଥିଲା, ଏଇ ଦିନ ସକାଳୁ ସକାଳୁ ଯାଇକି ହଗି ଆସିଛି। ଏଇଠି ହଗିଛି, ଏଇ ହଗିଛି ରୁମ୍ ଆଗରେ ହଗିଛି। ଶଳାଟା ଖାଲି ହଗୁଛି ଇଆଡ଼େ ସିଆଡ଼େ ଯାଇକି। ମୁଁ ଯାଇକି ଶୋଇପଡ଼ିଲାଣି। ହଗିଲେ ଆଉ ଦେଖିବୁ। ହଗିଲେ ଖାଲି ବାଡ଼ା ଯିବ ଆଉ। ବୁଝିଲୁ? ନାଞ୍ଜ ହଲାନା ତୁ। ହଗିଲେ ତତେ ବାଡ଼ା ଯିବ। ନାଞ୍ଜ ହଲେଇବା ଆସିକି।